ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଘରର ବାସ୍ତୁ ବିଷୟରେ କିଛି ଜଣାଇବାକୁ ଚାହୁଁଛି। ଘରରେ ଏମିତି ବୃକ୍ଷ ଅଛି, ଲଗେଇଲେ କିଛିଟା ଦୋଷ କମିଯିବ। ଏଇଟା ହେଲା ଘରର ଆମର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଏଇ ଚଉରା ଅଛି। ଚଉରା ପାଖରେ ଐଶାନ୍ୟ କୋଣରେ ଡାଳିମ୍ବ ଗଛ। ଏଇ ଡାଳିମ୍ବ ଗଛ ଘରର ଐଶାନ୍ୟ କୋଣରେ ଲଗେଇଲେ କିଛି ମାତ୍ରାରେ ଏଇଟା ବାସ୍ତୁ ଦୋଷ ନିବାରଣ କରିବ, ଘର ସୁଖ ଶାନ୍ତିରେ ପୁରି ଉଠିବ। ବହୁତ ମାତ୍ରାରେ ବାସ୍ତୁ ଡାଳିମ୍ବ ଗଛ ନିବାରଣ କରେ। ଏଟାକୁ କେବଳ ଐଶାନ୍ୟ କୋଣରେ ଲଗେଇବ। ଯାହାର ଘର ଦକ୍ଷିଣ ଦିଗକୁ ବର୍ଦ୍ଧିତ ହେଇଥିବ, କେବଳ ଦକ୍ଷିଣ କୋଣଟା ବଢ଼ିଥିବ, ସେଇଠି ହିଁ ସିଏ ଦକ୍ଷିଣ କୋଣକୁ ବଢ଼ିଲେ ତ ବହୁତ ଖରାପ। ଅଗ୍ନି କୋଣଟା, ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣଟା ଯଦି ବଢ଼ିଥିବ, ସେଠି ଘର ପ୍ରତି ବହୁତ ବିପଦ। ସେଇଠି ଅଗ୍ନିକୋଣରେ, କେବଳ ଅଗ୍ନିକୋଣ ଯିଏଠି ବଢ଼ିଥିବ, ସେଇ ଜାଗାରେ ହିଁ ଡାଳିମ୍ବ ଗଛ ଲାଗିବ। ନହେଲେ ଘରର ଆଉ କୌଣସି ଜାଗାରେ ଡାଳିମ୍ବ ଗଛ ଲାଗିବନି। ଆଜି ଏତିକିରେ ରହୁଛି, ଆଉ ଅନ୍ୟ ଭିଡ଼ିଓରେ ଅନ୍ୟ ବାସ୍ତୁ ପକେଇବି।